ଜୟଂ ଦେହି ଯଶୁ ଦେହି ଦିଶୁ ଜହି ରକ୍ତବୀଜ ବଦେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ ରୂପಂ ଦେହି ଜୟଂ ଦେହି ଯଶୁ ଦେହି ଦିଶୁ ଜହି। ହରିଓମ, ହରିଓମ, ହରିଓମ। ଇଏ ହେଉଛନ୍ତି ଆମର ଜୁଇଁ ନୀତି ଆନନା। ନା ଜୀବନ କୃଷ୍ଣ ପଣ୍ଡା, ବୟସ 8 ବର୍ଷ। ପାଟିରୁ ବାହାରୁଛି ଅନର୍ଗଳ ବେଦ ଶ୍ଲୋକ ଆଉ ତା ସହିତ ମନ୍ତ୍ର। ବ୍ୟାଘ୍ରಂ ଚର୍ମ ଅମ୍ବରଧର ନାଗଯଜ୍ଞୋପବୀତିନ। ଗଣେଶ ବନ୍ଦନା, ଚଣ୍ଡୀ ମନ୍ତ୍ର, ଗୀତା, ଭାଗବତ ପାଠ। ଶୁଣନ୍ତୁ ଆପଣ ବି। ଦେବ ଦେବାଧିଦେବାୟ ନମୋ ନମସ୍ତେ। ଖେଳକୁଦ ବୟସରେ ପାଠପଢ଼ା ସହିତ ଚଣ୍ଡୀପାଠ କରି ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ଭବିଷ୍ୟତରେ ଜଣେ ଆଚାର୍ଯ୍ୟ ହେବାର ସ୍ୱପ୍ନ ବି ରହିଛି। ତେବେ ତାଙ୍କର ଏହି କୃତିତ୍ୱ ନିଜେ ଆପଣ ତ ଦେଖିଲେ, ଅବିଶ୍ୱାସ ଯେ କରିବେନି ତାହା ଆମେ କହିପାରିବୁନୁ। ତେବେ ଭବିଷ୍ୟତରେ ନିଶ୍ଚିତ ଭାବରେ ଯେ ସେ ଜଣେ ଭଲ ଆଚାର୍ଯ୍ୟ ହୋଇପାରିବେ, ତାହା ଏହି ବାଳୁତ ବୟସରୁ ହିଁ ଜଣାପଡ଼ୁଛି। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି। କିମକୁର୍ବତ ସଞ୍ଜୟ? କିମକୁର୍ବତ ସଞ୍ଜୟ? ମୋ ନାଁ ଜୀବନ କୃଷ୍ଣ ପଣ୍ଡା। କେ କ୍ଲାସରେ ପାଠ ପଢୁଛ? ତୃତୀୟ ଶ୍ରେଣୀରେ। ଆମେ ଶୁଣୁଛୁ ତମେ ଭଲ ଭାଗବତ ଜାଣିଛ, ଚଣ୍ଡୀ ଜାଣିଛ ଏବଂ ଗୀତା ମଧ୍ୟ ଜାଣିଛ। ଗୀତାର କିଛି ପ୍ରଶ୍ନ କରିବା? କରନ୍ତୁ। ଯେ କହିଲ, ଭାଗବତ କିଏ ଲେଖିଥିଲେ? ବ୍ୟାସଦେବ। ବ୍ୟାସଦେବ ଲେଖିଥିଲେ? ହୁଁ। ଆଉ ଗୀତା କିଏ ଲେଖିଥିଲେ? ବ୍ୟାସଦେବ। ମହାଭାରତ? ବ୍ୟାସଦେବ। ଆଚ୍ଛା, ଗୀତାର କେତେ ଅଧ୍ୟାୟ ଅଛି? ଅଷ୍ଟାଦଶ ଅଧ୍ୟାୟ। 18 ଅଧ୍ୟାୟ ଅଛି। ଗୀତା କିଏ କାହାକୁ ଶୁଣାଇଥିଲେ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶୁଣାଇଥିଲେ ନା? ମହାଭାରତ ଯୁଦ୍ଧ କୋଉଠି ହେଇଥିଲା? କୁରୁକ୍ଷେତ୍ରରେ। କୁରୁକ୍ଷେତ୍ରରେ ହେଇଥିଲା। ଯେ ଗୀତାର ଅନ୍ୟ ନାମ କ'ଣ? ଗୀତୋପନିଷଦ। ଗୀତା କେଉଁ ଶାସ୍ତ୍ରରୁ ଆସିଅଛି? ଗୀତା ମହାଭାରତର ଶାନ୍ତି ପର୍ବରୁ। ଗୀତା କେତେ ସମୟ ଧରି ବୁଝାଇଥିଲେ? 45 ମିନିଟ୍। ଖାଲି ସେ ନୁହେଁ, ତାଙ୍କ ସହିତ ତାଙ୍କର ଭଉଣୀ ମଧ୍ୟ ଅଛନ୍ତି, ଯିଏକି ସମାନ ଢଙ୍ଗରେ କହିଛନ୍ତି ତାଙ୍କର ଏଇ ନିଷ୍ଠାର କଥା। ବରଦାଭୟସ୍ତଂ। ହଁ, ସେ ପାଠରେ ପାଠ ବହୁତ ଭଲ ପଢ଼େ। ସେ ପାଠରେ ଟପର୍ ଆସେ ସବୁବେଳେ। ଆଉ ମନ୍ତ୍ର ମୁଁ ପ୍ରାୟ ଦେଖିଛି, ସବୁ ଆଡ଼କୁ ମନ୍ତ୍ର ପାଠ କରେ ଆଉ ବେଦ ପଢ଼େ। ଆଉ ତାର ଲକ୍ଷ୍ୟ ରଖିଛି ଯେ ସେ ଗୋଟେ ଆମର ଆଚାର୍ଯ୍ୟ ହେବ। ଆଉ ଭଲ ବି ମନ୍ତ୍ର କରେ ଆଉ ଭଲ ପାଠ ବି ପଢ଼େ। ଥରେ ମୁଁ ଦେଖିବାକୁ ପାଇଲି, ସେ ବସି ଗୀତା ଧରିକି ପଢ଼ୁଛି। ମୁଁ ତାକୁ ଦେଖିଲି ଯେ ଗୀତା ସ୍ପଷ୍ଟ ଭାବରେ ଉଚ୍ଚାରଣ କରୁଛି ଏବଂ ଆପଣଙ୍କର ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ମନ୍ତ୍ର, ଆପଣଙ୍କର ପୁରୁଷ ସୂକ୍ତ ମନ୍ତ୍ର, ଯେଉଁଟାକି କଠିନିଆ ମନ୍ତ୍ର, ଯେଉଁ ପୁରୁଷ ସୂକ୍ତ ମନ୍ତ୍ର, ସେ ପୁରୁଷ ସୂକ୍ତ ମନ୍ତ୍ର। ଯେତେବେଳେ ମୁଁ ସକାଳ ଉଠି, ପ୍ରତ୍ୟେକ ଦିନ ରାତି 4ଟାରୁ ଉଠି, ପିଲା ମଧ୍ୟ ମୋ ସହିତ ଉଠେ। ଉଠି ଯେତେବେଳେ ମୁଁ କ'ଣ ବେଦାଧ୍ୟୟନ କରେ, ସିଏ ମଧ୍ୟ ମୋ ସହିତ ବେଦାଧ୍ୟୟନ କରେ ଏବଂ ଗଧାଗଧି କରି, ଫୁଲ ତୋଳି ସମ୍ପୂର୍ଣ୍ଣ ଠାକୁରଙ୍କ ପାଖରେ ବସିଲେ, ସେ ଠାକୁରଙ୍କ ପାଖରେ ଧୂପ ଝୁଣା ଇତ୍ୟାଦି ଲଗେଇ ମୋତେ ସିଏ ସାହାଯ୍ୟ କରେ। ତେବେ ଓଡ଼ିଶା ଭାସ୍କର ତରଫରୁ ଜୀବନ କୃଷ୍ଣ ପଣ୍ଡାଙ୍କୁ ଅନେକ ସାରା ଅଭିନନ୍ଦନ ଏବଂ ଶୁଭକାମନା। ଭବିଷ୍ୟତରେ ଜଣେ ଭଲ ଆଚାର୍ଯ୍ୟ ହୋଇ ଓଡ଼ିଶାର ସଂସ୍କୃତି, କଳା ଏବଂ ଆମ ବେଦର ଜ୍ଞାନକୁ ସମସ୍ତଙ୍କର ଉତ୍ତମ ଜୀବନ ପାଇଁ ଯେ ବାଣ୍ଟିବେ, ତାହା ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। Bureau report, Odisha Bhaskar. ସର୍ବଂ ଲକ୍ଷଣ ସମ୍ପନ୍ନ ସର୍ବଂ ଲକ୍ଷଣ ସମ୍ପନ୍ନ ଅର୍ଦ୍ଧେନ୍ଦୁ କୃତ ଶେଖରମ୍ ଅର୍ଦ୍ଧେନ୍ଦୁ